ପୁରୀ ଆସିଥିଲି। ପୁରୀରୁ ଆମର ଗୋଟେ ଛୁଆର ପ୍ରୋବ୍ଲେମ୍ ହେଲା, ତ ସିଏ ରିଟର୍ନ ବାଲେଶ୍ୱର ପଳାଉଛି। ତାର ଯେଠି କାମ କରିଥିଲା ସେଠି ଗୋଟେ କ'ଣ ପ୍ରୋବ୍ଲେମ୍ ହେଲା, ସେ ପଳାଉଛି। ସେଇପାଇଁ ତାକୁ ଆସିକି ଆଉ ଥରେ ଆଜି 5ଟା ବେଳେ ଥିଲା ଟ୍ରେନ୍ ତାର, ତ ଆମେ କାଲି ଦେଖିନଥିଲେ। 5ଟା ବେଳେ ସକାଳୁ ଉଠିକି ପଳେଇ ଆସି ପୁରୀ ପର୍ଯ୍ୟନ୍ତ, ଆଉ ଆଇଲା ବେଳକୁ ଦେଖୁଛେ କ'ଣ ସେଠି ଜେନେରାଲ୍ ନାହିଁ। ଯେଉଁ ଟ୍ରେନ୍ଟାକୁ ଦେଖିଲେ ସେଠାରେ ଜେନେରାଲ୍ ବଗି ନାହିଁ। ତ ତାକୁ ବାଧ୍ୟ ହେଇକି ତାକୁ ଭୁବନେଶ୍ୱରରେ ଆଣିକି ତାକୁ ଛାଡ଼ିଲି। ତାପରେ ସିଏ ଗଲା ବାଲେଶ୍ୱର, ମୁଁ ଯାଉଛି ପୁରୀ ଆଉ ଥରେ ରିଟର୍ନ ଟିକେଟ୍ କାଟିକି। ଆଉ ଚାଲ ଏମିତି ଚାଲିଛି ଜର୍ଣ୍ଣି, ଆଉ କିଛି କରିବା। Who were trying to feel